हेलो गाइज आमे आज कॉमेडियन संतु को कॉल करने जाऊँ आमर ये फास्ट प्रैंक आमर यहाँ फास्ट प्रैंक कॉल चैनल को दयाकोरी लाइक शेयर सब्सक्राइब करनी ये है सुदाम मुझे सिपुन लगाऊ बिसी सिपुन लगी जा लगी देखो तो कौन हो आपको ए भगवान कॉल टा तो रिसीव कर रह हे प्रभु जदि कहीं रिसीव करबे गोटे दिन काम गला करबे ना परे कॉल करे हेलो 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 हाँ संतु भाई कहते भाई गोटे स्टेज प्रोग्राम थिला केउंझर आज्ञा आपण घरटा सर आसीपर एटा 2 तारीख थिला सर स्कूल प्रोग्राम आज्ञा सर ये गोटे फंक्शन टा अच्छे तो प्राइवेट स्कूल तो आज्ञा सर सर आपन केते नउछंती कि सर जीवासा सर जीवासा खर्च दे देबो सर है लगे आउ केते कोन नउछंती कोइ थांते हले मो हमरो हेडमास्टर सहित कथा थांती आ आज्ञा सर सर हम स्टूडेंट तो कहते संतु भाई को ही आनिबा आपन सर गोटे कॉमेडी भाइराल लेछि तो हम स्टूडेंट बहुत देखुचंती सर आपन को बहुत बड़ फैन सर मु भी तो आपन को बहुत बड़ फैन सर आज्ञा सर यही सर गोटे एबे रिसेंट आपन कॉमेडी आसी नथला सर कौन कि आपन कौन समुद्र मुझ लगुच आपन को प्रेम रे डुबी डुबी जाउछि सर सेटा बहुत भाइराल है आम पिला सेटा देखिक आपन को डाकिया पई चाहउछंती सर हाँ सर दिन बेले हम 3टा 2टा 3टा बेला से हम सर 270 4 घंटा रास्ता सर जदि 4 आसवे कौन करिया सर हेले हेबो कौन करिया केते नउछंती सर सर खाली आपन गोटे सेतिके सर पिला तो कहते संतु भाई न काम हेनी फंक्शन करई देबुनी कहते सर गाड़ी भड़ा तो गुड़े पड़ गोटे अच्छा बजेट कह गाड़ी ना आम नहीं जीव टोटाल आज्ञा आम गाड़ी नहीं जीव टोटाल बजेट 20 खंडे कह सर 20 टा हाई 20 हाँ मुझे गाड़ी दुटा गुड़े बाट हो मुझे मो सहित गोटे पिला जीव मुझे गोटे झीटा नहीं जी झीटा पुल डांस मुझे डांस कर कमेडी कर घंटे 8 घंटे करके आसो सर आम सहित डांस करेंगे तो हाँ समझ डांस करेंगे ना फसीजु सर मुझे 20 कहली कारण गाड़ी भड़ा गुड़े पैसा पड़ेगा गाड़ी भड़ा केते नब गाड़ी रही पैसा आई तो कर सर टोटाल 3 दिन मोर मो पाखु पड़ो बहुत कम पड़ो आज्ञा सर
ତମେ ଯଦି ଗାଡ଼ି କରି ପଠେଇ ଦିଅନ୍ତୁ ତାହେଲେ ମୁଁ ଦେଖ ଭୁବନେଶ୍ୱର ଆସୁଛନ୍ତି ଗାଡ଼ି ଭଡ଼ା ତ ଏତେ ପଳେଇବ। ଟିକେ ସାର୍ ଆଉ ଟିକେ କମ୍ ହେଇପାରିବନି? ଆଉ କ'ଣ ମୁଁ ଦେଖୁଛି ମୁଁ ପଚାରୁଛି ଗାଡ଼ିରେ କେତେ କ'ଣ ଖର୍ଚ୍ଚ ହେଉଛି ମୁଁ ଦେଖୁଛି। ଆଉ ତମେ କେତେ ହେବ କାରଣ ଆମେ ଯାହାହେଲେ 3 ଜଣ ଡ୍ରାଇଭର 4 ଜଣ ମୁଁ ଗୋଟେ ପୁଅଟେ ଆଉ ଝିଅଟେ। 3 ଜଣ କହୁଛନ୍ତି ଯେ ସେ ହେଡ଼ମାଷ୍ଟର ସେ ଖାଲି ଆପଣଙ୍କୁ କହିଥିଲେ ହେଲା କି? ଆଉ ନା ତାଙ୍କ ହେଡ଼ମାଷ୍ଟର କହିଥିଲେ ତାଙ୍କ ପଇସା ମୁଁ ଆଡ଼୍ କରୁନି। ଆଜ୍ଞା ତାଙ୍କ ପଇସା ଆଡ଼୍ କରୁନି ମୁଁ ଧର ଯିବି ଆଜ୍ଞା ମୁଁ ନର୍ମାଲି ତାଙ୍କ 10 ଟଙ୍କା ନେବି ସବୁଠୁ କମ୍ ମୁଁ ନେଉଛି। ଆଜ୍ଞା ହଁ ତାଙ୍କ ଆଠଟା ନେଇଗଲେ ତମେ ପଇସା ଯେହେତୁ ଟେଲିଭର ନେଉଛ ମୁଁ 10 ନେବି। 10 ନେଲା ପରେ ପୁଣି ତମର ଗାଡ଼ି ଭଡ଼ା ଇଏ ପଠେଇବ ତାହେଲେ ଆମେ ପୁଣି ଗୋଟେ ଗାଡ଼ି ଦେବୁ ତମେ ତ ଗୋଟେ ଗାଡ଼ି ପଠେଇଦେବ। ସାର୍ ଗୋଟେ ଗାଡ଼ି ଯିବ ଆସିବ ଆଉ ଥରେ ଯାଇକି ଆସିଲା ବେଳେ ସାର୍ ଡର। ହଁ ସେଇଥିପାଇଁ ଆମ ଗାଡ଼ିରେ ଆମେ ଏଠି ପଳେଇବୁ। ଆଜ୍ଞା ସାର୍ ଆଚ୍ଛା ମତେ ଟିକେ ଟାଇମ୍ ଦିଅ ଟାଇମ୍ দিয়ে ତାର ଟିକେ ପଚାର ପଇସା ଦେଖନ୍ତୁ 20 କହୁଛନ୍ତି ଆଉ ଆପଣ କ'ଣ କହିବେ କାରଣ 20 ଗାଡ଼ି ସହ 20 କହୁଛନ୍ତି ସେ ତା ଗାଡ଼ିରେ ତେଲ ପକେଇବେ ତାଙ୍କ ଗାଡ଼ି ଭଡ଼ା ତାଙ୍କର। ଭାଇ ଆମ ସାର୍ ଯିଏ ଅଛନ୍ତି ସେମାନେ ମହା କଞ୍ଜୁସା ନା ଫୁଟିଲା ଫୁଲ ବି ଗୋଟେ ତାଙ୍କ ବଗିଚାରୁ ତୋଳିବାକୁ ଦିଅନ୍ତି ନା। ସାର୍ ଆପଣ 20 କହୁଛନ୍ତି ତାଙ୍କ ଅବସ୍ଥା ଢିଲା। ଆଉ କିସ ଡାଇରେକ୍ଟ କି କହିବି ସ୍କୁଲ ଆସିବେନି ଚାକିରି ଛାଡ଼ିଦେବେ। ଆଜ୍ଞା ସାର୍ ସାର୍ ଟୋଟାଲ 12-13 ଭିତରେ ସାର୍ ହେଇପାରିବନି? ସାର୍ 5 ଭିତରେ ଗାଡ଼ିଟା ହେଇଯିବ ବୋଧେ। ଆଚ୍ଛା ହଉ ମୁଁ ଟିକେ ଦେଖୁଛି ନା ଗୋଟେ କନଫର୍ମ ହେଇକି ତମକୁ କହୁଛି। ସାର୍ ଟିକେ କହିଦିଅନ୍ତୁ କନଫର୍ମ ହେଇକି ହେଲେ ସାର୍ ମୁଁ ହେଡ୍ ସାର୍ଙ୍କୁ ଜଣେଇ ଦିଅନ୍ତି। ମୁଁ ନା ଛୁଟିରେ ଅଛି ମୁଁ ଟିକେ କଥା ହେଇଛି ଆମ ଜଣ ମ୍ୟାନେଜର ତାଙ୍କୁ ପଚାରିବି ଡେଟ୍ କେବେ ଅଛି ସେ ଅନୁସାରେ ତମକୁ ଫୋନ୍ କରି କହିବି ହେଲା। ନହେଲେ ଗୋଟେ କାମ କରନ୍ତୁ ଟ୍ରେନରେ ପଳେଇ ଆସନ୍ତୁ। ଆଚ୍ଛା ହଉ ଘର ସେୟା କରିବା ନହେଲେ ସାର୍ ଟ୍ରେନରେ ଆସିପାରିବେ ସାର୍? ଟ୍ରେନରେ ଦେଖିବାକୁ ପଚାର ଡେଟ୍ ସାର୍ କ'ଣ ସୁଟିଂ ଚାଲିଛି କି ସାର୍? ସାର୍ ଆପଣ ତ ଏବେ ସାର୍ ଗୁପଚୁପରେ ପୁଣି ଭାଇରାଲ ହେଇଗଲେ ସାର୍ ବାବା ହେଇଯାଇଛନ୍ତି। ହ୍ୟାଲୋ ହ୍ୟାଲୋ ସାର୍ ସାର୍ ଟିକେ ସାର୍ ହ୍ୟାଲୋ ହଁ ମୁଁ ଛାଡ଼ି କଲ୍ କରୁଛି ଟିକେ ମୁଁ ସୁଟିଂ ଅଛି ଛାଡ଼ି କଲ୍ କରୁଛି ସାର୍। କାଟିଦେଲେ ପୁଣି ଆଉ ଥରେ କରିବା ଯିବେ ଆଉ ଥରେ କଲ୍ କରିବା ଭାଇ। କଲ୍ଟା କାଟିଦେଲେ ହେଲା କି? ଦେଖିବା ସନ୍ତୁ ଭାଇ କେତେ ରାସ୍ତା ଯିବେ ଆମେ ବି ଦେଖିବା 20,000 ନେବେ। ହଉ ହେଲା ଆଉ ଭାଇ କିନ୍ତୁ ବହୁତ ଭଲ ଭାଇ ବହୁତ ଭଲ ଫୁଲ୍ ଏନ୍ଜୟ କରିଛ। ଆଜି ସୁଟିଂ ଛଡ଼ଉଛୁ ହେଲା। ଭାଇ ଜାଣିପାରିଲେ ବୋଧେ କଲ୍ ରିସିଭ୍ କରୁନାହାନ୍ତି ଦେଖାଯାଉ କ'ଣ ହେଉଛି। ଭଗବାନଙ୍କର କଲ୍ ରିସିଭ୍ କରିଦିଅନ୍ତୁ। ହ୍ୟାଲୋ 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 ହଁ ଭାଇ କଲ୍ଟା କାଟିଦେଲେ। ସୁଟିଂରେ ଅଛନ୍ତି? ନାଁଟା କେଉଁଝରରୁ ସିପୁନ କହିଦେବେ। ହ୍ୟାଲୋ ଗାଇଜ୍ ଭାଇ ଏବେ ସୁଟିଂରେ ଅଛନ୍ତି। ହ୍ୟାଲୋ ଗାଇଜ୍ ସନ୍ତୁ ଭାଇ ଏବେ ଫୋନ୍ଟା କାଟି ଦେଇଛନ୍ତି। ସେ ବର୍ତ୍ତମାନ ସୁଟିଂରେ ବ୍ୟସ୍ତ ଅଛନ୍ତି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଫୁଲ୍ ଏନ୍ଜୟ କରନ୍ତୁ।